ମୋର ଏବେ ବି ମନେ ଅଛି ଝଡ଼ ଦେବା ରାତିରେ ଓଦା ଜୁଡ଼ୁବୁଡ଼ୁ ହୋଇ ତମେ ଅନାଥ ଆଶ୍ରମରେ ପହଞ୍ଚିଥିଲ। ବାବୁ ପୋଲିସ କ'ଣ ପାଇଁ ତମକୁ ଆରେଷ୍ଟ କଲା? ନ୍ୟାୟର ସାଥ ଦେଲି ବାବୁ। ଜଣେ ରାଜନେତା ସପକ୍ଷରେ ସାକ୍ଷୀ ଦେବାର ଥିଲା, ମୁଁ ରାଜି ହେଲିନି। ସେମାନେ କଳେ ବଳେ ମତେ ଫସେଇ ଦେଲେ ବାବୁ। ହଁ, ଆଉ ସତଟାକୁ ତଣ୍ଟି ଚିପି ମାରି ଦିଆଗଲା। ତମେ ପ୍ରତିବାଦ କଲନି କାହିଁକି? ପ୍ରତିବାଦ ବାବୁ, ଏ ଗରିବର ଆକୁଳ ଚିତ୍କାର ଏଠି କାହାକୁ ଶୁଣିବନି। ଏ ସମାଜ ଟଙ୍କାର ଗୋଲା। ଯାହା ପାଖରେ ଟଙ୍କା ଅଛି ତା ପାଖରେ ସବୁ ଅଛି ବାବୁ। ଏଇ ଟଙ୍କା ପାଖରେ ରାଜନେତା, ପୋଲିସ, ଓକିଲ, ଜଜ୍ ସବୁ ବିକ୍ରି ହେଇଗଲେ ବାବୁ। ଗୋଟାଏ ନୁହଁ, ଚାରିଟା କେସରେ ମତେ ଫସେଇ ଦେଲେ। ଜଜ୍ ସାହେବ ଟେବୁଲ ଉପରେ ହାତୁଡ଼ି ବାଡ଼େଇ ବାଡ଼େଇ ଅରର କହି ମତେ 25 ବର୍ଷ ଜେଲ ଦଣ୍ଡ ଶୁଣେଇଲେ ବାବୁ। ଗୋଟାଏ ନିର୍ଦ୍ଦୋଷ ଲୋକ ଏତେ ବଡ଼ ଦଣ୍ଡ ପାଇଗଲା। ଏ ଜୀବନ ଉପରେ ଆଉ ମୋର ଲୋଭ ନାହିଁ। ସେ ଜେଲ ଭିତରେ ମରିବା ପାଇଁ ମୁଁ ଅନେକ ଚେଷ୍ଟା କରିଛି, ହେଲେ ପାରିଲିନି ବାବୁ। କେବଳ ମୋ ପୁଅ ପାଇଁ ବାବୁ। ହଁ, ମୋ ପୁଅ କାହ୍ନା, ମୋ ପୁଅ କହ୍ନେଇ, ଯାହାକୁ ଜନ୍ମ ଦେଇ ତା ମା'ଟାର ପାରିକି ଚାଲିଗଲା ବାବୁ। ସେଦିନ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, 7 ମେଘ ଏକାଠି ହେଇଥାଏ। ଆଉ ସେଇ ଅଷ୍ଟମୀ ତିଥିରେ ମୋ ପୁଅ ଜନ୍ମ ନେଲା ବାବୁ। ହେଲେ ତା ମା'ଟାକୁ ବଞ୍ଚେଇ ପାରିଲିନି। ହେ ଭଗବାନ, ତମର ଏଇକି ଲୀଳା ପ୍ରଭୁ, ତମର ଏଇକି ଲୀଳା। ଏ ବାବୁ, ଏ ନନ୍ଦ ରାଜା, ମୋ କାହ୍ନୁ କାହିଁ କୋଉଠି ଅଛି? କୋଉଠି ଅଛି ମୋ ପୁଅ? ତମ ପୁଅ? ହଁ, କଂସ କାରାଗାର ଭିତରୁ ଯେମିତି ବସୁଦେବ କଂସକୁ ଭୟ କରି ଯମୁନା ନଈ ପାରି ହେଇ ତା ପୁଅକୁ ଗୋପପୁରରେ ଛାଡ଼ି ଦେଇ ଆସିଥିଲା, ସେମିତି ଏ ସମାଜର ରାଜନେତା ମାନଙ୍କୁ ଭୟ କରି ଆମ ଗାଁ ସାଉଣ୍ଡି ନଦୀ ପାରି ହେଇ ମୁଁ ଏଇ ଅନାଥ ଆଶ୍ରମରେ ତମରି ହାତରେ ମୋ ପୁଅକୁ ଟେକି ଦେଇ ଯାଇଥିଲି। ଏ ବାବୁ, ଏ ନନ୍ଦ ରାଜା, 25 ବର୍ଷ ହେଲା ତାକୁ ଦେଖିନି, ଆଖି ଫୁଟିଗଲାଣି। ଡାକ ତାକୁ ଟିକେ, ମୁଁ ଦେଖିବି ବାବୁ, ଡାକ। ଏ ବାବୁ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ମୋ ପୁଅ କୋଉଠି ଅଛି କୁହ ବାବୁ, କୁହ। ତମ ପୁଅ ଅନାଥ ଆଶ୍ରମରେ ଥିବ। ଅନାଥ ଆଶ୍ରମ ଯା, ରେଜିଷ୍ଟର ଦେଖି ବୁଝି ନେବ। ଯାଇଥିଲି ମା, ଅନାଥ ଆଶ୍ରମକୁ ଯାଇଥିଲି, ହେଲେ ସେ ଜାଗାରେ ଆଉ ଅନାଥ ଆଶ୍ରମ ନାହିଁ। ସେଠି ଗୋଟେ ହୋଟେଲ ତିଆରି ହେଇଛି। ତାହେଲେ ତମ ଚିହ୍ନା ପରିଚିତ ଲୋକଙ୍କୁ ପଚାରି ବୁଝ। ମା, ମୋର ଚିହ୍ନା ପରିଚୟ ଲୋକ କହିଲେ ସେ ତ ଏଇ ବାବୁ। ଏ ବାବୁ, କୁହ ମୋ ପୁଅ କାହିଁ? 25 ବର୍ଷ ତଳ କଥା କାହାର ମନେ ନାହିଁ, ତାଙ୍କର ମନେ ରହିବ। ଏଇ ଠିକ କହିଲି ନା? ନା ନା, ହେଲେ ବାବୁ, 25 ବର୍ଷ ତଳର ପ୍ରତ୍ୟେକ କଥା ମୋ ଛାତି ଭିତରେ ଅକ୍ଷର ହେଇଅଛି। ମରିବା ପର୍ଯ୍ୟନ୍ତ ତାକୁ ଭୁଲି ପାରିବିନି। କାହିଁକି ନା ସେ ଛୁଆଟା ତମର, ଆମର ନୁହଁ। ଏ ବାବୁ, କୁହ ମୋ ପୁଅ କାହିଁ? କୋଉଠି ଅଛି ମୋ ସେ ପୁଅ? ତମ ପୁଅକୁ ତମଟା ଭାଇ ଆଣିଥିଲେ ଫେରେଇ ଦେବେ। ଏ ମା, ତମେ ସେମିତି କୁହନି, ମୋ ଛାତି ଫାଟିଯିବ। ଏଇ କି ପାରେ ଚାଲୁଛ? ତମେ କେ ଲୋକ ତମେ ଆମ ଘରେ ନିଆଁ ଲଗେଇବ? ଏଇଟା ଗୋଟେ ପୁଣ୍ୟ ଆସାମୀ। ଏ ମଣିଷ ଭଳିଆ ଲୋକ ମୋ ପୁଅ ଦେଖିଲେ ଦୁନିଆ ଝଗଡ଼ା ସୃଷ୍ଟି ଅଛି। ଶୁଣ,
ମୋ ପୁଅ ଜଣେ ପୋଲିସ ଅଫିସର। ସେ ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ, ତା ନହେଲେ ପ୍ରଳୟ ସୃଷ୍ଟି କରିଦେବ ସେ। ହେଇଯାଉ ପ୍ରଳୟ। ଆଙ୍କି ବଡ଼ ପୃଥିବୀ। ମୋ ପୁଅକୁ ନ ପାଇବା ଯାଏ ମୁଁ କୁଆଡ଼େ ଯିବିନି ମା।